ଅଧିକାର ପାଇଁ ଲଢ଼େଇ କରୁଛି ଅନ୍ନଦାତା। ହକ୍ ମାଗି ମାଗି ନୟାନ୍ତ ହେଲାଣି ଚାଷୀ। ଚାଷୀମାନଙ୍କ ସହ ଖେଳା ଯାଉଛି କି ଖେଳ? ହଁ ଆଜ୍ଞା, ଆମେ କହୁଛୁ 2021 ଖରିଫ ଚାଷର ଇନ୍ସୁରାନ୍ସ କଥା। ସରକାର ରେନ୍ଫଲ ଓ କ୍ରପ୍ କଟିଂ ରିପୋର୍ଟକୁ ଆଧାର କରି ସ୍ୱୀକାର କରିଛନ୍ତି ମରୁଡ଼ି ହୋଇଛି। ବରଗଡ଼ ଜିଲ୍ଲାପାଳ 9 ବ୍ଲକର 72,000 ହେକ୍ଟର ଜମି 33% ଅଧିକ କ୍ଷତିଗ୍ରସ୍ତ ହୋଇଥିବା ଲିଖିତ ରିପୋର୍ଟ ଦେଇଛନ୍ତି। ବର୍ଷ ତମାମ 2021 ଇନ୍ସୁରାନ୍ସ ପାଇବାକୁ ଚାଷୀ ତା ହକ୍ର ଲଢ଼େଇ ଲଢ଼ିବ ସତ୍ତ୍ୱେ ବି ତାର ହାତ ଖାଲି। ଏହାକୁ ନେଇ ରାଜନୀତି ବି ଉଷୁମ ହୋଇଥିଲା। ଗାଁରୁ ସହର, ପଲ୍ଲୀ ରାସ୍ତାରୁ ରାଜରାସ୍ତା, ଶେଷରେ ରେଳ ଧାରଣାରେ ବି ବସିଥିଲେ ଚାଷୀ। ସମଗ୍ର ପଦ୍ମପୁର ଉପଖଣ୍ଡରେ ବିଭିନ୍ନ କାର୍ଯ୍ୟାଳୟ ବି ଦୀର୍ଘ ଦିନ ଧରି ବନ୍ଦ ରହିଲା। ଅଧିକାରୀ ବି ତାଲା ବନ୍ଦ ଥିଲେ। ଚାଷୀ ନାଁରେ ମାମଲା ବି ଦିଆଗଲା। ଚାଷୀ ବେଲ୍ରେ ବି ଆସିଲେ। ଏହାପରେ ବି ଅବସ୍ଥା ଯାହା ଥିଲା ସେଇଆ। 2022ର ଖରିଫ କ୍ରପ୍ କଟିଂ ଚାଲିଲାଣି। 2021ର ପଇସା ପାଇଁ ଲଢୁଛି ଚାଷୀ। ପ୍ରସଙ୍ଗଟିକୁ ଲୋକସଭାରେ ଉପସ୍ଥାପନ କରିଥିଲେ ବରଗଡ଼ ସାଂସଦ ସୁରେଶ ପୂଜାରୀ। ବିଜେପି ପକ୍ଷରୁ ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ କୁମାର ପୁରୋହିତ କେନ୍ଦ୍ର କୃଷିମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏସବୁ ପରେ ମଧ୍ୟ ଫଳ ଜିରୋ। ଏଣୁ 2021ରେ ପେଣ୍ଡିଂ ଚାଷୀଙ୍କ ପ୍ରାପ୍ୟ ଦେବା, ବିଦ୍ୟୁତ୍ ଶୁଳ୍କ ଚାଷ ପାଇଁ ଛାଡ଼ କରିବା, ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ବି ଜମି ଅଣ ଜଳ ସଞ୍ଚିତ ଥିବାରୁ ଜଳସେଚନର ସ୍ଥାୟୀ ବ୍ୟବସ୍ଥା ସମେତ 13 ଦଫା ଦାବି ନେଇ 1 ନଭେମ୍ବର ଦିନ ଚାଷୀ ସମାବେଶ ପାଇଁ ବିଭିନ୍ନ ଗ୍ରାମରେ ବୁଲାବୁଲି ଚାଷୀ ନେତା ସଭା ସମିତି କରିବା ଏବଂ ଭିକ ମାଗିବା ଭଳି କାର୍ଯ୍ୟ ଦେଖିବାକୁ ମିଳିଥିଲା। ଏନେଇ ଉଦ୍ୟମ ଚଳାଇଛି ରଜଗଡ଼ କୃଷକ ସଂଗଠନ ଓ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ। ଏହି ସମାବେଶ ମାଧ୍ୟମରେ ସରକାରକୁ ଚେତାବନୀ ଦେବାର ଚରମ ସିଦ୍ଧାନ୍ତ ନେଇଛନ୍ତି ଚାଷୀମାନେ। ଯୁବାଖୋଲ, ବରିହା, ପୁଖାପାଣି ଓ ଜାମୁଟପାଲିରେ ସଭା ହୋଇ ଭିକ୍ଷା କରାଯିବାର ଦେଖାଦେଇଛି। ତେବେ ଦେଖିବାକୁ ବାକି ରହିଲା ଏହାର ସ୍ଥାୟୀ ସମାଧାନ କେବେ ହେଉଛି। ସ୍ଥାୟୀ ସମାଧାନ ଅପେକ୍ଷାରେ କୃଷକ ସମାଜ। ଗୋଟେ ଚାଷୀ ଆଜି ଆଜିକା ଯୁବାଖୋଲ ଗାଁରେ ଗୋଟେ ଆମର ରାଜବୁଢ଼ାଶ୍ରମର କୃଷକ ସଂଗଠନ ଗ୍ୟାସଲେଟ୍ର ସଭାପତି ଅରବିନ୍ଦ ପଣ୍ଡା ଏବଂ ରାଜବୁଢ଼ାଶ୍ରମର କୃଷକ ସଂଗଠନ ପଦମପୁରର ମାର୍ଗଦର୍ଶକ ଶ୍ରୀଯୁକ୍ତ ରମେଶ ମହାପାତ୍ର ଆସିକରି ଆମର ଯୁବାଖୋଲ ଗାଁରେ ମୁଠି ଭିକ୍ଷା କାର୍ଯ୍ୟକ୍ରମ କରିଛନ୍। ଆରୁ ଆମର ଯୁବାଖୋଲ ଗାଁର ସବୁ ଚାଷୀ କିଏ ଟଙ୍କାଟି କିଏ 2 ଟଙ୍କା କିଏ ଚୋଲ୍ମାନେ କିଏ ପଶି ଆଣିକି ଦେଇଛନ୍। ଆରୁ ମୁଠି ଭିକ୍ଷା କାର୍ଯ୍ୟକ୍ରମ ଯୁବାଖୋଲବାସୀ ସାମିଲ ହେଇଛନ୍। ଆର୍ ଆଗାମୀ ଦିନକେ ଯେନ୍ 1 ତାରିଖ ଆନ୍ଦୋଳନ ହେବା ସବୁ ଯିବା ଲାଗି ଶପଥ କରିଛନ୍। ଆପଣଙ୍କର ସମସ୍ୟାକେ ନେଇକରି ସରକାରକେ ଚେତାବନୀ ଦେବାର୍ ଲାଗି ବିରାଟ କୃଷକ ଚେତାବନୀ ସମାବେଶରୁ ଆମେ ଡାକରା ଦେଇଛୁଁ। ତାର ପ୍ରଚାର ପ୍ରସାର ଲାଗି ଗ୍ୟାସଲେଟ୍ନୁ ଆମେ ଗଲା 4 ଦିନ ହେଲାନ ବିଭିନ୍ନ ପଞ୍ଚାୟତ ବିଭିନ୍ନ ଗାଁରେ ସଭା ସମିତି କରିକରି ଚାଷୀମାନଙ୍କର ଭିତରେ ଚେତନା ଏବଂ ଯେନ୍ ଆନ୍ଦୋଳନଟେ ହେବା ଯେନ୍ ସମାବେଶ ହେବା ସେଥିର୍ଲାଗି ଧନ ମନ ତନ୍ ଦେଇକରି ଆସୁନ୍ ବୋଲିକରି ଅନୁରୋଧ କରୁଛୁଁ। ଆଜି ଆପଣ ଦେଖୁଥିବେ ଯୁବାଖୋଲରେ ଆମେ ମିଟିଂ କରିଥିଲୁ। ଯୁବାଖୋଲର ଚାଷୀମାନେ ଯେନ୍ ପ୍ରକାରର ସମ୍ବର୍ଦ୍ଧନା ଆମକୁ ଦେଲେ ଏବଂ ଆସନ୍ତା 1 ତାରିଖ ଦିନ ସାମିଲ ହେବାର କଥା କହିଲେ ଆମକୁ ମାନଙ୍କୁ ବହୁତ ଉତ୍ସାହିତ ଲାଗ୍ଲା। ଆପଣ ଜାଣିଛନ୍ ଗଲା 21 ତାରିଖ ଦିନ ବରଗଡ଼ ଜିଲ୍ଲାପାଳ ଆସନ୍ତା 1 ଡିସେମ୍ବର 5 ତାରିଖ ଭିତରେ ମଣ୍ଡି ଖୋଲ୍ବା ବୋଲିକରି କହୁଛନ୍, ଯାହାକି କି ଯୁବାଖୋଲର ଚାଷୀମାନେ ଆମ କଣ୍ଟା ବାହାଲର ଚାଷୀମାନେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛନ୍। ଗ୍ୟାସିଲଟର ଚାଷୀମାନେ ବିରୋଧ କରୁଛନ୍, କାରଣ ତାଙ୍କର ଧାନ ଉତ୍ପାଦନ ହେଲାନ। ଚାଷୀମାନେ କହୁଛନ୍ ଯଦି 15 ତାରିଖ ଭିତରେ ଧାନ ମଣ୍ଡି ନାଇଁ ଖୁଲ୍ବା ତାହେଲେ ଆମେ ତହସିଲ ଅଫିସରେ ଧାନ ପକେଇକରି ସରକାରକେ ଘିନାବାର୍ ଲାଗି ବାଧ୍ୟ କର୍ମୁ ବୋଲିକରି। ତ ବନ୍ଧୁଗଣ, ଆଜିର ପରିସ୍ଥିତି ଚାଷୀମାନଙ୍କର ଭାରି ଦୟନୀୟ ପରିସ୍ଥିତି। ତେଣୁ କରିକରି ଆସନ୍ତା ଯେନ୍ ଚେତାବନୀ ସମାବେଶରେ 13 ଦାବିକେ ନେଇକରି ଆମେମାନେ ସମାବେଶ କରିଛୁଁ। ସବୁ ଚାଷୀଙ୍କର ଇନ୍ସୁରାନ୍ସ ଦିଆଯାଉ, ସବୁ ଚାଷୀଙ୍କୁ ଇନପୁଟ୍ ସବସିଡ଼ି ଦିଆଯାଉ, ସବୁ ଜମିକୁ ଜଳସେଚନ ବ୍ୟବସ୍ଥା କରାଯାଉ, ସବୁ ଚାଷୀଙ୍କର ଧାନ କିଣିବାର ବ୍ୟବସ୍ଥା କରାଯାଉ ଏବଂ ସବୁ ଚାଷୀଙ୍କର ଥରେ ଋଣଛାଡ଼ କରାଯାଉ, ଯୁବକମାନଙ୍କୁ ନିଯୁକ୍ତି ଦିଆଯାଉ, ମହିଳାମାନେ ଯେନ୍ SHG ଗ୍ରୁପ୍ କରିଛନ୍ ସେମାନଙ୍କୁ ନିଃଶୁଳ୍କରେ ଟ୍ରେନିଂ ଦିଆଯାଉ, ଏନ୍ତା ଆମେ ରାସ୍ତାଘାଟ ସ୍କୁଲ ବ୍ୟବସ୍ଥା ପ୍ରତ୍ୟେକ ସ୍କୁଲରେ ମାଷ୍ଟର ଦଉନ୍ ଏବଂ ଡାକ୍ତରଖାନାରେ ଡାକ୍ତର ଦଉନ୍ ବୋଲିକରି ଅଭିଯୋଗ ରଖବାର ସାଙ୍ଗେ ସାଙ୍ଗେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଗୋଟେ ଚେତାବନୀର ଆହ୍ୱାନ ଦେଇଛୁ। ଏଇ ଆହ୍ୱାନରେ ସବୁ ଚାଷୀ ଭାଇମାନଙ୍କୁ ସାମିଲ ହେବାର ଲାଗି ଅନୁରୋଧ କରୁଛୁ। ଗାଇସିଲଟ୍ରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, ଏ1 ଓଡ଼ିଶା।